ସମୟ କେବେ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟକୁ ଆମେ ଅପେକ୍ଷା କରିଥାଉ। ଗୋଟେ ଭୁଲ ରାସ୍ତା ସବୁବେଳେ ଗୋଟେ ଭୁଲ ଜାଗାକୁ ହିଁ ନେଇକି ଯାଏ। ଆମେ ହୁଏତ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁ, କିନ୍ତୁ ସମୟ ତାକୁ ସୁଧାରିବା ପାଇଁ ଦିଏନି। ବର୍ଷା, ହେ ବର୍ଷା, କ'ଣ କରୁଛୁ? ଆରେ ତୋ ମା ଡାକିଲାଣି, ଚାଲ ଚାଲ ଖାଇବାକୁ ଚାଲ। କ'ଣ ହେଇଛି ତୋର? ହଁ ଟିକେ ଲେଟ୍ ହବ, ଅପେକ୍ଷା କରନ୍ତୁ, ମୁଁ ଯାଉଛି ଯାଉଛି ଯାଉଛି। ହଁ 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 ଆରେ ମା ଯେ, ତୁମେ ଦିଟା କୁଆଡ଼େ ଗଲ? ବର୍ଷା ବର୍ଷା, ଆରେ ପିଲାଟାକୁ କହୁଛି ବାହାରିବା ପାଇଁ, ବାପାଙ୍କର ପୁରା ଡେରି ହେଲାଣି। କହୁଛି ପିଲାଟାକୁ ଏତେ ପାଠ ପଢ଼ାଉନି, ଝିଅ ପିଲାଟା କାମ ଦାମ ତ ଶିଖିବାର ନାହିଁ। କହୁଛି ପୁରା ବାହାଘର କରିଦିଅ, ସେତିକି ବି ମୋ କଥା ଶୁଣିବାର ନାହିଁ। ଟିଫିନ୍ଟା ନିଅ, ବ୍ୟାଗ୍ରେ ସବୁ ଜିନିଷପତ୍ର ଅଛି ନା ନାହିଁ ଦେଖିକି ଝିଅଟାକୁ ନେଇକି ଛାଡ଼ି ଦେଇକି ଆସ। ବାପ ଝିଅ ସହିତ ମୁଁ ପାରିବିନି, ଗଲେ ଗଲେ ତମେ ଦୁଇ ଜଣ ଗଲେ ଯାଇକି ମୁଁ ଟିକେ ଶାନ୍ତିରେ ରହିବି। କାହିଁକି ଏମିତି ଘର ଘର ହଉଛ? ତାର କେତେ ବର୍ଷ ହେଲା କି ସେ ପାଠ ପଢିବା କଥା ଯଦି ପଢୁ, ସବୁବେଳେ ଗୋଟେ ଘର ଅଶାନ୍ତି ହେଇଯାଇଛି। ଯାଇକି ମନ ଦେଇକି ପାଠ ପଢିବୁ ହେଲା, ନା କ'ଣ ଖାଇବା ପିଇବା ଦେଇଛି ତ ବହୁତ, ନା ପଇସା ପତ୍ର ଦରକାର ହେଲେ ଫୋନ୍ କରିଦେବୁ ଆଉ କ'ଣ ହେଲା। ହଁ ହଁ ଆସେ, ମୁଁ ଆସୁଛି। ହଉ ଅବେ, ମୁଁ ଯେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ମିସ୍ କରିଛି ତାର ନୋଟ୍ ରଖିଛୁ? ନୋଟ୍ ତ ନାହିଁ ମୋ ପାଖରେ, କିନ୍ତୁ ତୋ ସାର୍ଙ୍କୁ ମାଗିଦେବୁ ନା, ସାର୍ ଦେଇଦେବେ। ହଉ ତାହେଲେ ଠିକ୍ ଅଛି। ଭେଜ୍ ଅଛି ଅବେ। ହଉ ଶୁଣ, ତୁ କାଲି କ୍ଲାସ୍ ଆସିବୁ ନା? ହଁ ଯିବି। ତୁ ଆସିବୁ ତ? ହଁ ମୁଁ ଯିବି। ହଉ ଠିକ୍ ଅଛି, ତୁ ଆ, ମୁଁ କଲ୍ ମାରିବି। ଷ୍ଟାର୍ଟ ହେଉଛି ବୁକାଲ କେବିକି, ବୁକାଲ କେବିକଟା ହେଉଛି ସାଇଣ୍ଟିଫିକ୍ ଟର୍ମ। ଆମେ ଯେଉଁଟା କମନ୍ ନେମ୍ରେ କହୁଛେ ମାଉଥ, ସେଇଟାକୁ ସାଇଣ୍ଟିଫିକ୍ ଟର୍ମ କ'ଣ କୁହାଯାଉଛି? ବୁକାଲ କେବିକି। ଆମେ ଏବେ ଟିକେ ମେକାନିଜିମ୍ ଭିତରକୁ ଯିବା। ଆମର ଯେଉଁ ଜିଭ ତଳେ ଆମର କ'ଣ ଅଛି? ସାଲିଭାରି ଗ୍ଲାଣ୍ଡ, ଏଇ ଯେଉଁ ପର୍ସନ୍ଟାକୁ ମୁଁ ମେନ୍ସନ୍ କରୁଛି, ଏହାର କାମ କ'ଣ? ଇଏ ପାଟି, ଆମେ ଯାହା ଖାଇବା ଦେଉଛେ ଲାଳ ଅଛି, ସେ ଲାଳ ସେ ଖାଇବା ସହିତ ମିଶିବ। ଆମର ପାଖାପାଖି 40-50% ଡାଇଜେସନ୍ ଏଇ ସାଲିଭା ଥ୍ରୋରେ ହେଇଯାଉଛି। ଆମର ଯାହା ବି ଆମେ ଖାଇବା କନ୍ଜ୍ୟୁମ୍ କରୁଛେ ସେ କ'ଣ ହେଉଛି ନା, ପ୍ରଥମେ ଏଇ ଯେଉଁ ସାଲିଭା ସହିତ ମିଶିଲା, ତାପରେ ଏଇଟା କୁହାଯାଉଛି ଇସୋଫାଗସ୍, ଆକୁ କ'ଣ କହନ୍ତି? ଫୁଡ଼ ପାଇପ୍। ଫିଲେ ଆମେ ଏତେ ସବୁ ପଡ଼ିଗଲେ, ଏବେ ଦେଖିବା କହିଲ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେତେଟା ପାର୍ଟ ଅଛି? ସାର୍ ସ୍ମଲ୍ରେ 3 ଡ୍ୟୁଡେନିୟମ୍, ଇଲିୟମ୍ ଆଣ୍ଡ୍ ଜେଜେନମ୍। ଆଉ ଲାର୍ଜରେ? ସାର୍ ଲାର୍ଜରେ ବି 3 କ'ଣ? ସିକମ୍, କଲମ୍ ଆଣ୍ଡ୍ ରେକ୍ଟମ୍। ଭେରି ଗୁଡ଼। ଏବେ ଆମେ ପଳେଇବା କେଉଁଠିକି? ଆମର ଗଲା ଏବେ ସେମିତି ଫର୍ଦର ନୋଟ୍ସ କିଛି ପ୍ରିପେୟାର କରେ ନା, ତ ତମେ ମୋତେ ଟିକେ ଦେଇପାରିବ? ଥ୍ୟାଙ୍କ ୟୁ। ଆଉ ଏଇ ଦେଖାଟା ଆରମ୍ଭ ଥିଲା ଗୋଟେ ବହୁତ ବଡ଼ ଭୁଲର। ନୋଟ୍ସ, ଥ୍ୟାଙ୍କ ୟୁ। ଆଉ କାଲି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନମ୍ବର ନେଇକି ମେସେଜ୍ କରିଥିଲି, କିଛି ଖରାପ ଭାବିଲ କି? ମେସେଜ୍ ତ କରିସାରିଛି, ଖରାପ କ'ଣ ଭାବିବି? ସେଇଟା ବି ଠିକ୍ କଥା। ଆଚ୍ଛା ସାର୍ ଆସିଲେଣି? ବାସ୍, କେତେବେଳେ ଗୋଟେ ଅଜଣା ଲୋକ ଅତି ନିଜର ହେଇଯାଏ କିଛି ଜଣାପଡ଼େନି, ତାଙ୍କ ସହ ସମୟ ବିତେଇବାକୁ ଭାରି ଭଲ ଲାଗେ। ନା କୌଣସି କାମରେ ମନ ଲାଗେ, ନା କିଛି କରିବାରେ,
ସବୁଆଡ଼େ ଖାଲି ସି ହିଁ ସି। ଏକଥା ଆମେ ବି ବୁଝିପାରୁନୁ କି ଆମକୁ କ'ଣ ହେଇଯାଏ, କିନ୍ତୁ ସେତେବେଳେ ଭଲ ପାଇବାଟା ମୁଣ୍ଡ ଉପରେ ଏମିତି ଚଢ଼ିଯାଏ ଯେ ଦୁନିଆରେ ନିଜେ ବନେଇଥିବା ସେଇ ସମ୍ପର୍କ ହିଁ କେବଳ ଭଲ ଲାଗେ, ଆଉ ଅନ୍ୟ ସବୁ ତୁଚ୍ଛ। ଠିକ୍ ଅଜୟ ବିଷୟରେ ବର୍ଷର ଧାରଣା ଏମିତି କିଛି ଥିଲା। ବାବା 5,000 ଟଙ୍କା ଦରକାର ଥିଲା। ହଉ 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 ହଁ, କଲେଜର ଫି ବି ଦେବାର ଅଛି, ଏମିତି ମନ୍ଥ ଲାଷ୍ଟ ବି ହେଇଗଲାଣି। ହଁ ମୁଁ ଫୋନ୍ ପେ କରିଦେଉଛି। ହଁ ହଉ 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 ତାହେଲେ ରଖୁଛି। ଏଇଟା ହେଉଛି ସମସ୍ୟା, ଯେତେବେଳେ ପ୍ରେମ ହୁଏ ବାପା ମାଆଙ୍କ ସାକ୍ରିଫାଇସ୍ ଆଉ ମନେ ରୁହେନି। ତୁ କେତେବେଳେ ଆସିଲୁ? ଏବେ ହିଁ ଆସିଲି। ଆଚ୍ଛା ଜାଣିଛୁ ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। କାହିଁ ଦେଖିବିନି? ଦେଖା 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 ନା ଦେଖା ନା ନ ଦେଖା। ଅବେ ଶୁଣ ହେଣେ। ଓ ଥ୍ୟାଙ୍କ ୟୁ, ତୁ ଯେମିତି ମୋର କେୟାର ନେଉଛୁ ନା, କେହି ଯିବ ସେମିତି ନେବେ। ଅବେ ବାପା 4,000 ଟଙ୍କା ଦରକାର ଥିଲା। 4,000 ଟଙ୍କା କାଲା ପର୍ଯ୍ୟନ୍ତ ତତେ ପଠେଇଥିଲି। ବାପା ଦରକାର ଅଛି 4,000 ଟଙ୍କା? ଆଉ ତୁ ଦେଖ ନହେଲେ, ମୋର ଯଦି କିଡ଼ନୀ ଫିଡ଼ନି କେହି ବି ନେଉଛନ୍ତି ମୁଁ ବିକିଦେବି, ଆଉ କ'ଣ କରିବି। ତୁ ଏଇର ଡେଲି ପଇସା ମାଗିଲେ ମୋ ଦୋକାନ ପକାଇ ବନ୍ଦ କରିଦେବ ନା କ'ଣ? ତମେ ଦେବ ତ ଦିଅ, ନହେଲେ ନ ଦିଅ। ହଁ ହଁ ନା ନା ରାଗ ନା ରାଗ ନା ରାଗ ନା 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 ମୁଁ ପଠେଇଦେବି ପଠେଇଦେବି। ହଉ ସବୁବେଳେ କ'ଣ ତୋର ପଇସା ଦରକାର ହେଉଛି, ତୋର କ'ଣ ହେଉଛି, ତୁ ଫୋନ ଚେକ୍ କରିକି। ଯଦି ଭଲ ପାଇବା ସତ ଥାଏ ନା, ସେ ପ୍ରେମ ଆଗରେ ମୂଲ୍ୟବାନ ସମ୍ପତ୍ତି ବି ଫିକା ପଡ଼ିଯାଏ। ଯଦି ତା ପାଖରେ ନାହିଁ କ'ଣ ହେଇଗଲା ସେଉଠୁ, ମୁଁ ଅଛି ନା, ମୁଁ ତାକୁ ସପୋର୍ଟ କରିବି। ବର୍ଷା ଗୋଟେ କଥା କହିବୁ ନା? କ'ଣ? ତୁ ନା ମୁଁ ଗର୍ଲଫ୍ରେଣ୍ଡ ନୁହେଁ, ଆଉ ମୁଁ ୱାଇଫ୍। ଆରେ ମୁଁ ତତେ କେବେ ଛାଡ଼ିକି ଯିବିନି, ମୋ ଜବ୍ ହେଲା ପରେ ନା ଆମେ ସବୁଦିନ ସାଙ୍ଗରେ ରହିବା। ସେ ଫିଙ୍ଗରରେ ଯେଉଁଥିରେ ରିଙ୍ଗ ପିନ୍ଧନ୍ତି ସେଥିରେ ତୁ ରିଙ୍ଗ ପିନ୍ଧିବୁନି। କ'ଣ ପାଇଁ? ସେଇଟା ମୁଁ ପିନ୍ଧେଇବି, ପ୍ରମିସ୍, ଫରେଭର। ଏମିତି ସବୁ କଥା କହି ଅଜୟ ବର୍ଷାକୁ ନିଜ ପ୍ରେମରେ ଛନ୍ଦି ରଖିଥିଲା, ଆଉ ବର୍ଷା ବି ଅଜୟର କଥାକୁ ତା ପାଇଁ ଭଲ ପାଇବା ଭାବି ତା ପ୍ରେମରେ ଅନ୍ଧ ହୋଇଯାଇଥିଲା। ତାର ଦୁନିଆ ଅଜୟରୁ ଆରମ୍ଭ ହେଉଥିଲା, ଆଉ ଅଜୟରେ ହିଁ ଶେଷ ହେଉଥିଲା। ଅଜୟକୁ ନେଇ ସେ ମନରେ କେତେ ସ୍ୱପ୍ନ ସଜାଇଥିଲା, ଗୋଟେ ଖୁସିର ଘର ବନେଇଥିଲା, କିନ୍ତୁ ସେ କେବେ ଭାବିନଥିଲା ତାର ଏ ସ୍ୱପ୍ନ କାଚ ଘର ପରି ଭାଙ୍ଗି ଚୁରମାର ହୋଇଯିବ। କୋଉଠି ଥିଲୁ ତୁ ଏଯାଏ? ଏମିତି ରୁମ୍ରେ। ଫୋନ୍ଟା ଦେଲୁ ତୋର? ସବୁବେଳେ କ'ଣ ଫୋନ୍ ମାଗୁଛୁ? ତୁ ଫୋନ୍ଟା ଦେ ନା ୟାର। କ'ଣ ପାଇଁ? ଫୋନ୍ଟା ଦେ କହୁଛି ନା। କ'ଣ ପାଇଁ ଫୋନ୍ଟା ସବୁବେଳେ ଦେ ଦେ ତୁ ଦେ, ମୋ ସହିତ କଥା ହଉନୁ। ତୁ ଦେ ମୋତେ ଫୋନ୍ ଦେ ନା ଦେ। କିଏ ଇଏ? ମୋ କ୍ଲୋଜ୍ ଫ୍ରେଣ୍ଡ। କ୍ଲୋଜ୍ ଫ୍ରେଣ୍ଡ କ'ଣ ପାଇଁ? ମୁଁ ଥାଏ ତତେ ପୁଣି କିଏ ତୋର କ୍ଲୋଜ୍ ଯାଉଛି ମାନେ? ଇଏ କାହିଁକି ତତେ ମେସେଜ୍ କରୁଛି? ସିଏ ମୋ କ୍ଲୋଜ୍ ଫ୍ରେଣ୍ଡ, ଆଉ କିଛି ବି ନୁହଁ। ବେକାର କଥା ମୋତେ କହନା, କିଛି ଦରକାର ନାହିଁ, ତୁ କାହିଁ କଥା ହବୁ? କ୍ଲାସ୍ ତ ଯିବୁ, କ୍ଲାସ୍ ସରିଲା ଯାହା ଯେଠି ହେଲ୍ପ ଦରକାର ଥିଲା ମୁଁ କରୁଛୁ, ତତେ ଏତେ କିଏ କ୍ଲୋଜ୍ ଫ୍ରେଣ୍ଡ? ତୁ ହେଲ୍ପ କରିବୁ ବୋଲି ସିଏ ମୋ କ୍ଲୋଜ୍ ଫ୍ରେଣ୍ଡ ତ କହିଲି। କିଛି ଦରକାର ନାହିଁ, କିଛି ଦରକାର ନାହିଁ। କ'ଣ ପାଇଁ? ଚୁପ ଚୁପ କ'ଣ? ଚୁପ ଯୋଉଟା କହିଲି ଚୁପ। କ'ଣ ପାଇଁ? ମୋ ଉପରେ ଚଢ଼ନି, ଚୁପ ର। ମାନେ ତୁ ମୋତେ ଆଙ୍ଗୁଳି ଉଠା, ଆଙ୍ଗୁଳି ତୁ ଦେଖା, ତୁ ଆଙ୍ଗୁଳି ଉଠା ନା। ବହୁତ ଜଲ୍ଦି ସରିଯାଏ ଏ ଖୁସିର ଦିନ, ଯେତେ ଯାଏଁ ଖୁସିରେ ଥାଉ ନା କିଛି ଜଣାପଡ଼େ ନାହିଁ, ଆଉ ଲୋକଙ୍କୁ ତାଙ୍କ ଅସଲି ରୂପ ଦେଖିବା ପାଇଁ ବେଶୀ ସମୟ ଲାଗେ ନାହିଁ, ଆଉ ଏହା ନିହାତି ହୁଏ। ଆଉ ତୋତେ ମିସ୍ରେ ଖାଇବା ଭଲ ଲାଗେନି ନା, ମୁଁ ଘରୁ ବନେଇକି ଆଣିଛି ତା ପାଇଁ। ଥ୍ୟାଙ୍କ ୟୁ। ଆପଣଙ୍କର ଇଏ 100 ଟଙ୍କା, ଇଏ 10 ଟଙ୍କା, ଟୋଟାଲ 110 ଟଙ୍କା ହେଲା। ଫେରେ କ'ଣ କଲ୍ କଲା? ହଁ ହ୍ୟାଲୋ। ହ୍ୟାଲୋ ବାପା, 3,000 ଟଙ୍କା ଦରକାର ଥିଲା। ହଁ ହଉ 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 ପଠେଇ ଦେଉଛି। ହଁ।
ରଖିଲେ ବର୍ଷା, ତତେ ମୁଁ ଗୋଟେ କଥା ପଚାରିଥାନ୍ତି। ତୁ ଯୋଉ ଅଜୟ ପାଇଁ ଏତେ କେୟାର କରୁଛୁ, ତୋ ପାଇଁ ଏତେ କିଛି କରୁଛୁ, ସେ ତୋର ଟିକେ ହେଲେ ବି କେୟାର କରେ ନା? ସେ ତୋ ପାଇଁ କିଛି ବି କରେ ନା? ଦେଖ, ତୁ ଖରାପ ଭାବକେ ଯା ବା, ମୋତେ କାହିଁକି ଲାଗୁଛି ଅଜୟ ତୋତେ ୟୁଜ୍ କରୁଛେ। ହ୍ୟାଲୋ, କୋଉଠି ଅଛୁ? ଏଇଠି ବୁଲିବାକୁ ଆସିଛି। କାହା ସାଙ୍ଗରେ? ରୋହିତ ମାମୁନି ସହିତ। ବେ, ସେ ରୋହିତ ତ ଭାଇନା ଧର। ତୁ ଯେଆଡ଼େ ଯାଉଛୁ ସବୁବେଳେ ତା ସାଙ୍ଗରେ ତୋର ମାନେ ତୋର ଚାଲିଛି କ'ଣ? ତ ସାର୍, ମୋତେ ଟିକେ ସତ କଥାଟା କହିଲୁ। ତୁ ଏଠିକି ଯାଉଛୁ ତା ସାଙ୍ଗରେ, ସେଠିକି ଯାଉଛୁ ତୋ ସାଙ୍ଗରେ, ତତେ ଆଣିବ, ତତେ ନେଇକି ଯିବ, ତତେ ଏଇଟା ଆଣିକି ଦେବ, ତତେ ସେଟା ଆଣିକି ଦେବ। ତୁ ତୋର ନ ବୁଲିଲେ ହେବନି ନା କ'ଣ? ତୁ କି ଫାଲତୁ ଝିଅଟା ବେ। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ମୋତେ ସେସବୁ କଥା ଶିଖାନି, ବୁଝିଲୁ? ତୁ ଯଦି ଏଇଭଳିଆ କାଣ୍ଡ କରିବୁ ନା, ମୁଁ ତୋ ପାଇଁ ସିଓର ନୁହେଁ, ହେଲା? ମୁଁ ତୋ ସାଙ୍ଗରେ ରହିପାରିବିନି। ତୁ କି ବାଳ ଝିଅଟା ବେ, ତୁ ଫାଲତୁ କ୍ୟାଟେଗୋରୀ ଝିଅ ଛଡ଼ା, ତୁ ଥାର୍ଡ ଗ୍ରେଡ୍ ଝିଅ, କ୍ୟାରେକ୍ଟରଲେସ୍। ଟିକେ ରହିଲୁ, ବାପା କଲ୍ କରୁଛନ୍ତି। ଏ, କନଫରେନ୍ସ କର, କନଫରେନ୍ସ କର। ଆରେ ରହ ଟିକେ, ବାପା ତ କଲ୍ କରୁଛନ୍ତି ନା। ନା ନା, ମୁଁ ଜାଣିବି କେମିତି କିଏ ତୋତେ କଲ୍ କରୁଛି? ତୁ କନଫରେନ୍ସ କରିଲୁ? ହଁ ବାପା। ହଁ ମା, କ'ଣ କରୁଛୁ? କ'ଣ ବାପା? ସେଇ ସେଇ ଜାଗା। ହଁ ରହ ଟିକେ, ହଁ ସେଇ ଜାଗା ଲଗାଉ ନା। ହଁ ବାସ ଠିକ୍ ଅଛି। ହଁ ରୁମ୍ରେ ହିଁ ଅଛି। ଦେହ ପା ଭଲ ଅଛି ନା ନାହିଁ? ହଁ ଭଲ ଅଛି। ହଉ ହଉ, ଆସିବୁ କେବେ? ବାପା ଛୁଟି ପଡ଼ିଲେ କଲ୍ କରିବି ଆଉ। ହଉ ତା, ହଉ ରଖୁଛି। ହଁ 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 ବାପା ରଖୁଛି। ଶୁଣ, ମୋ କଥା ଭଲସେ ଶୁଣ, ତୁ ନିଜକୁ ସୁଧାର, ନାଇଦେନ୍ ମୋତେ ଛାଡ଼ ଦେ, ହେଲା? ମୁଁ ତୋ ସାଙ୍ଗରେ ବେଶୀ ଦିନ ଆଉ ରହିପାରିବିନି, ବୁଝିଲି? ଚାଲ ରଖ ଫୋନ। ହଁ ଚାଲ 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 ଚାଲ। ତୁ ଶୋଇତ ମୁଁ ତୋ ପାଇଁ ଜୁସ୍ ନେଇକି ଆସୁଛି। କୋଉଠି ଅଛୁ? ରୁମ୍ରେ ଅଛି। ଟିକେ ଆଣି, ବାହାରକୁ ଆଣି, ମୁଁ ବାହାରି ଠିଆ ହେଇଛି। ମୋ ଦେହ ବହୁତ ଖରାପ ଅଛି, ମୁଁ ଯାଇପାରିବିନି। ହଁ ତୁ ଆ, ପାଞ୍ଚ ମିନିଟ୍ ପାଇଁ ଆସ। ତୁ ପାଞ୍ଚ ମିନିଟ୍ ପାଇଁ ଆସିଲେ ତୋର କ'ଣ ହେଇଯିବି? ଆବେ ମୁଁ ଯାଇପାରିବିନି କହିଲି ନା, ମୋ ଦେହ ବହୁତ ଖରାପ ଅଛି। ତୁ କାହା ସାଙ୍ଗରେ ଅଛୁ? ଟିକେ ଭିଡ଼ିଓ କଲ୍ଟା କରିକି ଦେଖିଲୁ, ମୁଁ ଟିକେ ଦେଖେ। ମୁଁ କିଛି କରିପାରିବିନି ଏବେ, ତୁ ଫୋନ୍ ରଖ ନା। ତୁ କ୍ୟାରେକ୍ଟରଲେସ୍ ଝିଅ, ତୋ ପାଇଁ ସେଟା ଆସିକି ମୁଁ ଏଠି ୱେଟ୍ କରିଛି, ଆଉ ତୁ ମୋତେ ପାଠ ପଢ଼ଉଛୁ ବେ? ମୁଣ୍ଡ ଗରମ କରାନି ଚାଲିଛି କଣ? ତମକୁ ବୁଝି ଆସୁନି ତ ଦେହ ଖରାପ ବୋଲି, ସେତେବେଳେ ତାକୁ ହଇରାଣ କରି ଚାଲିଛ ମୁଁ ଦେଖୁଛି। ତମର କଣ କମନ ସେନ୍ସ ବୋଲି ନାହିଁ? ଫୋନ ରଖ। ସେ ମଣିଷ ନା ପଶୁ ତତେ କଣ ବୋଲି ଭାବିଛି? ଭାଷା କହୁଛି ତତେ, ତୁ କ'ଣ ପାଇଁ ତା ସହିତ ଅଛୁ? ସେ ତତେ ଟୋଟାଲି ୟୁଜ୍ କରୁଛି, ଏଇଭଳିଆ ଛୁଆ ସହିତ ଅଛୁ ତୁ? ଛି, କ'ଣ ଦେଖୁଛୁ? ସାଙ୍ଗ ମୋର। ତୁ ତ ସେଦିନ ରୋହିତ ମାମୁନି ସାଙ୍ଗରେ ଯାଇଥିଲୁ ନା ବୁଲିବା ପାଇଁ, ଇଏ ପୁଣି କିଏ? ସେଇଦିନ ହିଁ ଫଟୋ ଏଇଟା ନା? ଇଏ ସେଦିନ ନୁହଁ, ଏ ଡ୍ରେସ୍ ତ ଅଲଗା ଅଛି। ଆରେ ସେଇଟା କଲର୍ ମାନେ ଫିଲ୍ଟରଟା ପଡ଼ିଛି ନା, ତ ସେଥିପାଇଁ ଏମିତି ହିଁ ଦେଖାହଉଛି। ଏତେ କ୍ଲୋଜ୍ ହେଇ କ'ଣ ଫଟୋ ଉଠିଯିବେ? ତ ଅସୁବିଧା କ'ଣ ହେଲା? କ'ଣ ଅସୁବିଧା କ'ଣ ହେଲା? ମାରୁଛୁ କ'ଣ? ତୁ ବାଳ ଆଉ କୋଉ ଟୁକା ସାଙ୍ଗରେ ଯାଇପାରିବୁନି ବୁଲିବାକୁ? କ'ଣ ପାଇଁ ଯିବିନି? ତତେ ମୁଁ ମନା କଲି। କ'ଣ ପାଇଁ? ତତେ ମୁଁ, ତୁ କିଏ କହିବାକୁ?
ହ୍ୟାଲୋ କୋଠି ହଉଛୁ ତୁ? ଆରେ ମୁଁ ପାଠ ପଢୁଥିଲି ପରା, ମୋର ଏକ୍ଜାମ୍ ଅଛି। ଗୋଟେ କମନ୍ ସେନ୍ସ ଅଛି ନା, ଆଜି ମୁଁ ଦେହଟା ଖରାପ, ଗୋଟେ କଲ୍ ବି ସୁଧା ମୋତେ କରିପାରିଲୁନି ତୁ? ଆଉ କି ବାଳ ପାଠ ପଢୁଛୁ ତୁ? ପାଠ ପଢା ଶଳା ମୋତେ ଦେଖୁଛୁ ଆବେ? ତୁ ଆଉ ଜୀବନରେ କେବେ ମୋତେ କଲ୍ କରିବୁନି, ବୁଝିଲୁ? ଆସୁଛୁ ତୁ ମରିଗଲୁ ମୋ ପାଇଁ। ହଁ ମୋତେ କିଛି ଶୁଣାନି, ହେଲା? ମୁଁ କିଛି ଶୁଣିବା ପାଇଁ ଯାଉ, ରଖ। ହଁ ହେଲେ ପ୍ରକାଶ, ଅଜୟ କେଉଁଠି ଅଛି? ସେ ତ ଆମ ଘର ଅଛି। ହେଲୋ, ଅଦ୍ଭୁତ ଝିଅ ଭାଇ, ସେଟା ଫୋନ କରି କାଟି ଦଉଛି ସଙ୍ଗେ ସଙ୍ଗେ। କଣ ହେଇଛି ତୋର? ତୁ କେତେବେଳେ ଆସିଲୁ? କଣ ହେଇଛି ତୋର କହୁନୁ? ତତେ କିଏ କହିଲା ମୁଁ ଏଠି ଅଛି ବୋଲି? ମାନେ ତତେ କିଏ କହିଲା ମୁଁ ଏଠି ଅଛି ବୋଲି? ଯିଏ ବି କହୁ, ତୁ ଯା। କ'ଣ ପାଇଁ ତୋର କ'ଣ ହେଇଛି ବୋଲି ପଚାରୁଛି? ଯା ମୁଁ ଠିକ ଅଛି। ତୋ ଦେହ ଖରାପ ଥିଲା ପରା? ତୁ ଯା ମୁଁ ଠିକ। ଫୋନ କ'ଣ କରୁଛୁ? ଇପ୍ସିତା କିଏ? କେହି ନାହିଁ ସାଙ୍ଗଟା। ଇପ୍ସିତା କିଏ ତୋତେ ପଚାରୁଛି? ସାଙ୍ଗଟା ମୋତେ ମୁଁ ପଚାରୁଛି ନା ତ ଇପ୍ସିତା କିଏ ବୋଲି? କ'ଣ ଚାଲିଛି ଏଗୁଡ଼ା ସବୁ? ତୋ ଯଦି ତା ସହିତ ରହିଯାଇଥିଲା, ମୋ ସହିତ କ'ଣ ପାଇଁ ରହିଥିଲୁ? ଏମିତି ଖେଳୁଥିଲୁ ତୁ ମୋ ସହିତ? ମୋତେ ଚାହିଁକି କହ, ଇପ୍ସିତା କିଏ? ବର୍ଷାର ଅବସ୍ଥା ଏମିତି ଥିଲା, ସେ ଆଉ କିଛି ବୁଝିବା ପାଇଁ ନାରାଜ ଥିଲା। ହୁଏତ ତା ମନରେ ଏ ପ୍ରଶ୍ନ ଥିଲା, ମୁଁ କାହିଁକି ଏ କୋଉ ମାର୍ଗରେ ଆସୁଥିଲି? କ'ଣ କରୁଛ ଭାଇ? କ'ଣ ଏବେ ପାଠ ପଢିକି? ତମ ଚାକିରି ହେଇଗଲା? ତୁ ଦେଖିନୁ ନା? ଏ ଭାଇ, ମୁଁ ଦେଖିକି ତା ତୁମର ଏତେ ବାଟରୁ ଆସିଲି କହିମି ବୋଲି। ଦେଖ, କଂଗ୍ରାଚୁଲେସନ୍ସ ବ୍ରୋ। କଂଗ୍ରାଚୁଲେସନ୍ ଫର୍ ୟୋର୍ ଜବ୍। ଆଚ୍ଛା ଶୁଣୁ, ଦେଖ, ଆମେ ଆଉ ସାଙ୍ଗରେ ରହିପାରିବାନି। ତୁ ଆମ ଗାଁରେ ଚଳିପାରିବୁନି, ଆଉ ଆମର କାଷ୍ଟ ବି ସେମିତି ପ୍ରୋବ୍ଲେମ୍ ଅଛି, ହେଲା? ତୁ ମୋତେ ଭୁଲି ଯା, ତୁ ତୋ ବାଟରେ ଯା, ମୋତେ ଆଉ ଫୋନ୍ ଫୋନ୍ କରିବା କିଛି ଦରକାର ନାହିଁ। କ'ଣ କାଷ୍ଟ? ସେଇଟା ତୋତେ ଆଗରୁ ବି ତ ଜଣାଥିଲା ନା? ତୁ ପୁଣି ଏତେ କ'ଣ ପାଇଁ ରହିଥିଲୁ? ଏତେ ସ୍ୱପ୍ନ କାହିଁ ଦେଖାଉଥିଲୁ? ହଁ ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଲା ହେଲା ହେଲା। ଦେଖ, ତୁ ଅଲଗା ହେଇକି ରହ ନା, ସେଇଟା ବେଟର ରହିବ ତୋ ପାଇଁ ବି ମୋ ପାଇଁ ବି। ତୁ ମୋ ଟାଇପ୍ର ନୁହଁ, ମୁଁ ବି ତୋ ଟାଇପ୍ର ନୁହଁ, ହେଲା? ତୁ ଚାଲ, ଯାହା ଭାବୁଛୁ ରଖ। ଓହୋ, ଜବ୍ କରିଦେଲୁ ବୋଲି ଏତେ ସାରା କଥା କହିଦେଲୁ, ଆଉ ଏବେ ଟାଇମ୍ ନାହିଁ, ଏବେ କାଷ୍ଟ ପ୍ରୋବ୍ଲେମ୍। ହଉ ଶୁଣ ତାହେଲେ, ହଉ ତୁ ତୋ ବାଟରେ ବହୁତ ଭଲରେ ରହ, ମୁଁ ବି ମୋ ବାଟରେ ବହୁତ ଭଲରେ ରହୁଛି। ସେ ଯେ ବର୍ଷା କଥା କିସ ହେଲା ଭାଇ? ସେଟା ପୁରା କ୍ୟାରେକ୍ଟରଲେସ୍ ଝିଅଟାରେ, ତା ସାରା ବ୍ରେକଅପ୍ ମୋର। ତୁ ଜାଣିଛୁ ସେ ରୋହିତ ସାଙ୍ଗରେ ସବୁବେଳେ ବୁଲିବୁ, ହେଲା? ଦେଖ ମୋ ଭାଇ, ବେଳେ ଏ ଟୋକା ସାଙ୍ଗରେ, ବେଳେ ସେ ଟୋକା ସାଙ୍ଗରେ, ଆଉ ଯେତେବେଳେ ତାକୁ କଲ୍ କରିବୁ, କେଉଁଠି ଅଛୁ? ଆମ ବାହାରେ ଅଛି। ଝିଅ ଛୁଆଟା କ'ଣ ଏତେ ବୁଲାବୁଲି? ପୁରା ଫାଲତୁ କ୍ୟାରେକ୍ଟରଲେସ୍ ଝିଅକୁ ଯାହାକୁ କୁହନ୍ତି ଭାଇ, ହେଲା? ତୁ ତା ବିଷୟରେ କିଛି ଜାଣିନୁ? ସେ ତାକୁ ସିଏ ମୋତେ ଛାଡ଼ ଦେଇଛି, ହେଲା? ମୁଁ ବ୍ରେକଅପ୍ ବାବା ସତୀଟା ନା ତୁ ବହୁତ ବଡ଼ ବେ, ତୁ ପୁରା ଇପ୍ସିତା ସାଙ୍ଗରେ ତାର ନାଁରେ ନାଁରେ ଚାଲିଥିଲା, ତୁ ତାକୁ କିସ କହୁଛୁ? କଲ୍ କରୁନୁ ଟିକେ, ଟିକେ ଦେଖିବା କିସ କହୁଛି। ଦେଖେ ଦେଖିବାର କିସ କରୁଛି, ଦେଖିବାର କେଉଁଠି ଅଛି। ହ୍ୟାଲୋ, କ'ଣ କରୁଛୁ? ମୁଁ ଯାହା କହିଲି ତତେ କ'ଣ ପାଇଁ କହିବାକୁ ଯିବି? କେଉଁଠି ଅଛୁ ତୁ? ବାରମ୍ବାର ମୋତେ କାହିଁ କଲ୍ କରୁଛୁ କହିଲୁ ଟିକେ? ଦେଖିଛୁ ଓ ଏବେ ଚାକିରି କରିଦେଲୁ ବୋଲି ତୁ ମନେ ମନେ ଉଡିଲୁ। ଆଉ ଶୁଣ, ଖବରଦାର ମୋ ବାପ ମାଙ୍କ ନାଁରେ କେବେ କିଛି କହିବୁନି, କହିଲେ ତ ଜିଭ ଗୋଟେ ଆଣି ଆଣିବୁ।
ମୋତେ ଯେତିକି ଦିନ ୟୁଜ୍ କରିବା କଥା ତ ୟୁଜ୍ କଲୁ, ତାପରେ ଆହୁରି କାହିଁ ହଇରାଣ କରୁଛୁ? ତୋର କ'ଣ ମନ ଶାନ୍ତି ହେଉନି? ଆଉ କ'ଣ ଲୁଟିବାର ଅଛି ବେ? ହଁ, ତ କ'ଣ ହେଲା ସେଇଠୁ? ତୋ ଜୀବନଟା କ'ଣ ସେଇଠି ସରିଗଲା? ଆରେ ଶୁଣ, ମଣିଷ ଜୀବନ ମାତ୍ରକେ ଭୁଲ, ତୁ ସେମିତି ଏ ଭୁଲ ଛୁଆ ସାଙ୍ଗରେ ପଡ଼ି କିଛି ଭୁଲ କରିଦେଇଛୁ, ସେଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି? ତା ମାନେ ନୁହେଁ ଯେ ତୁ ସେଇ କଥାକୁ ଧରି ବସିବୁ ଆଉ ତୋ ଜୀବନଟାକୁ ଏମିତି ବରବାଦ କରିବୁ। ଆରେ ସେ ପଛ କଥା ଭାବି ଲାଭ କ'ଣ, ଯାହା ତ ହବାର କଥା ହେଇସାରିଲାଣି। ଆରେ ଯିଏ ଭୁଲ କରିଛି ତା ଶାସ୍ତି ସିଏ ପାଇଯିବ, ତା କଥାକୁ ଭାବି ନିଜକୁ କାହିଁକି କ୍ଷତି ପହଞ୍ଚାଉଛୁ? ତୁ ଜାଣିଛୁ ନା ମା, ଏ ବାପା ମା ଦୁଇଟା ତୋରି ଭରସାରେ ହିଁ ଅଛନ୍ତି, ତୁ ଗଲେ ଆମର କିଏ ଅଛି କହିଲୁ? ଶୁଣୁ ମା, ତୁ ଯଦି ସେ କଥା ଭୁଲି ଯାଇ ଭଲ ପାଠ ପଢ଼ୁ ନା, ତତେ କାହାରି ସାରା ବି ଦରକାର ନାହିଁ, ସେ ପୁଅର ବି ନୁହଁ। ମୁଁ ଠିକ୍ ଜାଣିଛି ମା, ତୁ ତୋ ଜୀବନରେ ବହୁତ ଆଗକୁ ଯାଇପାରିବୁ ଆଉ ଏ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍ ବି ହେଇପାରିବୁ। ଭୁଲ ବାଟରେ ଚାଲି ଯାଇଥିଲୁ, ହେଲେ ଏବେ ତ ସେ ନାହିଁ ନା, ତୋ ଚିନ୍ତା କ'ଣ? ତୁ ଝିଅ ବୋଲି କେବେ ବି ନିଜକୁ କମଜୋର ଭାବିବନି। ଆରେ ତୋ ପରିବାର ବା ତୋ ସାଙ୍ଗରେ ଅଛନ୍ତି, ତୋ ଡର କାହାକୁ? ସମୟ ସିନା ବେଳେବେଳେ ଅତୀତର ଭୁଲକୁ ସୁଧାରିବାକୁ ସୁଯୋଗ ଦିଏନି, କିନ୍ତୁ କରିଥିବା ଭୁଲରୁ କିଛି ଶିଖି ଠିକ୍ ରାସ୍ତାରେ ଚାଲିବାକୁ ଆଉ ନିଜ ଇଚ୍ଛାରେ ବଞ୍ଚିବାକୁ ଅନେକ ସୁଯୋଗ ଦିଏ। କିଏ କୁହେ ନୂଆ ଜୀବନ ଥରେ ମିଳେ ବୋଲି? ନା, କେବଳ ମୃତ୍ୟୁ ଥରେ ମିଳେ, ଆଉ ନୂଆ ଜୀବନ ତ ପ୍ରତିଦିନ ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ।